ନମସ୍କାର, ହରେ କୃଷ୍ଣ। ମୁଁ ବର୍ତ୍ତମାନ ଅଛି ଆମ ଗାଁରେ। ଆମ ଗାଁକୁ ମୁଁ ବହୁତ ଭଲ ପାଏ। ମୁଁ ନୁହେଁ, ଯିଏ ବି ଗାଁକୁ, ଗାଁର, ପ୍ରକୃତ ଗାଁର ଲୋକ ନିଶ୍ଚିତ ଭଲ ପାଇବ। ଏ ଗାଁରେ ଆମର ଅତି ପିଲାଦିନ ଅଛି। ଏ ଗାଁରେ ପ୍ରାଣଟି ରହିଛି, ଯାହା ମୋ ଭଳି ଅସଂଖ୍ୟ ଗାଁ ଲୋକ, ଗାଁ ମାନଙ୍କୁ ବହୁତ ଭଲ ଲାଗେ। ତ ଏଇ ଗାଁକୁ ନେଇ ମୁଁ ବହୁତ କବିତା ଲେଖେ। ତ ଗାଁକୁ ନେଇ ମୁଁ ମୋ ଜୀବନରେ ମୁଁ 300ରୁ ଅଧିକା କବିତା ଲେଖିଲିଣି, କିନ୍ତୁ ଗାଁକୁ ନେଇ ସ୍ପେଶିଆଲି 70-80ଟା କବିତା କେବଳ ଗାଁ, ଗାଁ ନଈ, ଗାଁର ପରିବେଶ ନେଇ ଲେଖିଛି। ତା ଭିତରୁ ମୁଁ ଗୋଟେ କବିତା କହିବି। ତ ଆପଣ ଯେଉଁମାନଙ୍କୁ ଯଦି ଭଲ ଲାଗିବ ମୋ କବିତା, ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେନି। ସେଇ ମୋ ଗାଁ। ମୋ ଗାଁ ଏକ ପରିପୂର୍ଣ୍ଣତାର ବୈକୁଣ୍ଠପୁର। ମୋ ଗାଁ ଏକ ପରିପୂର୍ଣ୍ଣତାର ବୈକୁଣ୍ଠପୁର, ଆତ୍ମୀୟତାର ଆତ୍ମସର୍ବସ୍ୱ, ଜନ୍ମ ଜନ୍ମାନ୍ତର ମହାନିର୍ବାଣ। ମୋ ଗାଁ ଏକ ପରିପୂର୍ଣ୍ଣତାର ବୈକୁଣ୍ଠପୁର, ଆତ୍ମୀୟତାର ଆତ୍ମସର୍ବସ୍ୱ, ଜନ୍ମ ଜନ୍ମାନ୍ତର ମହାନିର୍ବାଣ। ମାଟିରୁ ଆକାଶ, କଇଁ ପୋଖରୀରୁ ଚିତ୍ରତୋଳା ନଦୀ, ମା ମଙ୍ଗଳା ମନ୍ଦିରରୁ ଆମ ଘର, ସବୁଠି ପୂରି ରହିଛି ଆନନ୍ଦ, ଅଭିଳାଷ, ପରିତୃପ୍ତିର ଅମୃତ ପରଶ। ସେଇଠି ମୋ ଗାଁ, ସେଇଠି ମୋ ଗାଁ, ଯେଉଁଠି ଥରେ ନୁହେଁ ବାରମ୍ବାର ମୋ ମନକୁ, ଭାବନାକୁ, ଚେତନାକୁ ହଜେଇ ଦେଇଛି, ଭିଜେଇ ଦେଇଛି ମାଟି ଓ ପ୍ରକୃତିର ଅପୂର୍ବ ରୂପ ଲାବଣ୍ୟରେ। ମୋ ଗାଁର ମାଟି, ଆକାଶ, ମଶାଣି, ନଈ, ଗଛଲତା ସମସ୍ତେ ଅଦୃଶ୍ୟ ଭାବରେ ଅସଂଖ୍ୟ ବାହୁ ମେଲା କରି ହାତ ଠାରି ଡାକନ୍ତି ଅତି ସ୍ନେହରେ କୋଳେଇ ନେବାକୁ। ସେଇ ମୋ ଗାଁ, ସେଇ ମୋ ଗାଁ, ଯିଏ ମୋର ଭଗ୍ନ ହୃଦୟର ବିଷାଦ ଜୀବନକୁ ଏକାନ୍ତ ବୁଝିପାରେ, ବୁଝେଇବାକୁ ଚେଷ୍ଟା କରେ ଠିକ୍ ମୋ ବୋଉ ପରି। ହଁ, ସେଇ ମୋ ଗାଁ। ଆଶା କରୁଛି ମୋ କବିତାଟା ଆପଣଙ୍କୁ ବହୁତ ଭଲ ଲାଗିଥାଏ। ଏ କବିତା ମୋ କବିତା ନୁହେଁ, ମୋ ଗାଁ ନୁହେଁ, ଆପଣମାନଙ୍କର ଗାଁ ଅଛି। ଆପଣମାନେ ଏଇ ଗାଁ ଭିତରେ, ଏଇ କବିତା ଭିତରେ ଆପଣ ଗାଁ ଖୋଜି ନିଅନ୍ତୁ, ଆପଣ ନିଶ୍ଚିତ ମିଳିବ। ମୋ ଗାଁ କେବଳ ବୈକୁଣ୍ଠପୁର ନୁହେଁ, ଆପଣଙ୍କର ଗାଁ ବି ବୈକୁଣ୍ଠପୁର। ମନେ ପକାଅ ସଚି ରାଉତରାୟଙ୍କର ସେ ଛୋଟ ମୋର ଗାଁଟି। ଆଜି କେବଳ ସଚି ରାଉତରାୟ ଗାଁ ଭିତରେ ନୁହେଁ, ସମଗ୍ର ଓଡ଼ିଶାରେ ପ୍ରତ୍ୟେକ କୋଣ ଅନୁକୋଣରେ ଲୋକମାନେ ନିଜ କବିତା ଭାବୁଛନ୍ତି, ନିଜ ଗାଁ କଥା ମନେ ପଡ଼ୁଛି। ଯେତେବେଳେ ଛୋଟ ମୋର ଗାଁଟି କବିତାଟା ଆସିଯାଉଛି, ସେତେବେଳେ ସେ ନିଜ ଗାଁ କଥା ମନେ ପକାଉଛି। ଠିକ୍ ଏଇ କବିତା ମଧ୍ୟରେ ମଧ୍ୟ ମୁଁ ସଚି ରାଉତରାୟ ନୁହେଁ, ମୁଁ ସାମାନ୍ୟ ଗୋଟେ ଗାଁର ଗୋଟେ ଛୋଟିଆ ମଣିଷଟି, ଯିଏ ଗାଁକୁ, ମାଟିକି, ନଈକି ଭଲ ପାଏ। ସେଇ କବିତା ମଧ୍ୟରେ ମୁଁ ଆପଣମାନଙ୍କର ଗାଁକୁ ମୁଁ ପ୍ରତିପାଦନ କରିଛି, ପରିପ୍ରକାଶ କରିଛି। ନିଶ୍ଚିତ ଶୁଣିବେ, ଦେଖିବେ ଆଉ ମତାମତ ମଧ୍ୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। ହରେ କୃଷ୍ଣ। ଦେଖନ୍ତୁ, ବର୍ତ୍ତମାନ ଆମର କବିତାର ଅନ୍ତ ହେଇଛି। ବର୍ତ୍ତମାନ ନଈର ଦୃଶ୍ୟ ଦେଖନ୍ତୁ। ଇଏ ଆମ ନଈ। ଆମେ ଏଇଠି ଛୋଟବେଳୁ ଏଇଠି ବଢ଼ି ଆସିଛୁ। ଅତି ସୁନ୍ଦର ପରିବେଶ। ଏ ନଈ ପାଣି ପାଖରେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।